जय जगन्नाथ दर्शक बंधु। आज 7/6/2026 रविवार। आसतु जानिबा आजिर नाटक संपर्क में केउं यात्रापाटी केउंटी एवं केउं नाटक परिवेषण करिवो आसतु जानिबा। जदि आपण आम चैनल नुआ करि आछंती चैनल को निश्चित लाइक शेयर एवं सब्सक्राइब करने को भूलिबे नहीं। आ जदि कर दैचंती बहुत बहुत धन्यवाद। तेबे डेरी नकरी आसतु जानिबा प्रत्येक यात्रापाटीर अपडेट विषय रे। ଯାତ୍ରା ରାଣୀ ସିଂହବାହିନୀ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୁ ମୋ ବଜରଙ୍ଗୀ। ସ୍ଥାନ କୁରୁଡ଼ା ଯାତ୍ରା ପଡ଼ିଆ ବାଲେଶ୍ୱର। କୋଣାର୍କ ଗଣନାଟ୍ୟ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ସ୍ଥାନ ନଡ଼ିଆ ସାହସପୁର ବାଲିଚନ୍ଦ୍ରପୁର ଯାଜପୁର। ପାର୍ବତୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଭଲ ମଣିଷର ଭୁଲ ଠିକଣା। ସ୍ଥାନ ବାଲିଗୁହାରଳି ପୁରୀ। ଅପେରା ଅଷ୍ଟଶମ୍ଭୁ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଚାଲ ଦେଖିଯିବା ଅଷ୍ଟଶମ୍ଭୁକୁ। ସ୍ଥାନ ସଂସାର ଫଳ ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା। ଶିବାନୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ରଜ ସୁନ୍ଦରୀକୁ ସଜ ସିନ୍ଦୁର। ସ୍ଥାନ ବୁଢ଼ୀଘରା ଛକ କୁକୁଡ଼ାଖଣ୍ଡି ଗଞ୍ଜାମ। ଅପେରା ଶ୍ରୀମନ୍ଦିର ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଜାନୁଆର। ସ୍ଥାନ ତାଳବସ୍ତ ବାଙ୍କି କଟକ। ଯାତ୍ରା ସ୍ୱର୍ଣ୍ଣମହଲ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ବଡ଼ ଲୋକ ଛୋଟ ଲୋକ। ସ୍ଥାନ ସଇକା କୁନ୍ଦଳା ଯାଜପୁର। ନେକ୍ସଟ ଯାତ୍ରା ଇନ୍ଦ୍ରଭୁବନ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସକଳ ତୀର୍ଥ ତୋ ଚରଣେ। ସ୍ଥାନ ମହାବୀର ବଜାର ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା। ଯାତ୍ରା ରଙ୍ଗମହଲ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଦରିଆ କୂଳର ଦରଦୀ ବନ୍ଧୁ। ସ୍ଥାନ ଖଣ୍ଡାସାହି କାକଟପୁର ପୁରୀ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କହିବାକୁ ଲାଜ ଶୁଣିଲେ ପାପ। ସ୍ଥାନ ବାଲୁଗାଁ ଷ୍ଟେସନ ପାଖ ପଡ଼ିଆ ଗଞ୍ଜାମ। କଳିଙ୍ଗ ଗଣନାଟ୍ୟ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ହସରେ ତମେ ନା ଲୁହରେ ତମେ। ସ୍ଥାନ ମଙ୍ଗଳପୁର ପିପିଲି ପୁରୀ। ତୁଳସୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଏଇ ବୋଧେ ଶେଷ ଦେଖା। ସ୍ଥାନ ବାରମାଣ ଚନ୍ଦକା ଭୁବନେଶ୍ୱର। ଯାତ୍ରା ଗ୍ରାଣ୍ଡ ମହଲ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ। ସ୍ଥାନ ଭୂତୁମୁଣ୍ଡେଇ ଜଗତସିଂହପୁର। ନେକ୍ସଟ ଅପଡେଟ୍ ଯାତ୍ରା ଧଉଳି ଗଣନାଟ୍ୟ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସାଇଲେଣ୍ଟ କିଲର। ସ୍ଥାନ ଫକୀରପଡ଼ା ବିରିବାଟି କଟକ। ଯାତ୍ରା ସ୍ୱପ୍ନମହଲ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ବୋଉ। ସ୍ଥାନ ଗୌଡ଼ୁଣୀ ପଡ଼ିଆ ନାଉଗାଁ ଜଗତସିଂହପୁର। ଅପେରା ସୂର୍ଯ୍ୟ ମନ୍ଦିର ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଅଭାଗିନୀ ଅଞ୍ଜଳି। ସ୍ଥାନ ଖଣ୍ଡିମଙ୍ଗଳପୁର ଡେଲାଙ୍ଗ ପୁରୀ। ଯାତ୍ରା ଯାଜ୍ଞସିନୀ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଗ୍ୟାଙ୍ଗଷ୍ଟର। ସ୍ଥାନ ବେରୁଆ ଶାସନ ବଳଙ୍ଗା ପୁରୀ। ଯାତ୍ରା ନାଟ୍ୟ ମଣ୍ଡପ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ମଣିମା ଶୁଣିବା ହେଉ ଗରିବ ଡାକ। ସ୍ଥାନ ମହଣଖେଳ ପଡ଼ିଆ ସାଲେପୁର କଟକ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ
ଗୁମୁରି କାନ୍ଦୁଛି ଫୁଲ ସବାରି, ସ୍ଥାନ ଚକଡ଼ା, ନରହରିପୁର, କେନ୍ଦ୍ରାପଡ଼ା। ଯାତ୍ରା ରାଜନନ୍ଦିନୀ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଏମିତି ବିଚାର କେବେ ଦେଖିନି, ସ୍ଥାନ ବଡ଼ଗାଁ, ଛଇତାନା, କୋଣାର୍କ, ପୁରୀ। ଅପେରା ରାଜଦରବାର ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଆଖି ପଲକରେ ଖୋଜୁଛି ତୋତେ, ସ୍ଥାନ ଗନ୍ଦିଆ, ଢେଙ୍କାନାଳ। ନେକ୍ସଟ ମୟୂରୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଆଖି କାନ୍ଦୁଛି ଲୁହ ସରୁନି, ସ୍ଥାନ ବାୟାଲଙ୍ଗଳେଶ୍ୱର, ବାଲେଶ୍ୱର। ଯାତ୍ରା ନ୍ୟୁ ତାରିଣୀ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କାନ୍ଦ ନାରେ ବାୟା ମନ, ସ୍ଥାନ ନାକଡିହି, ନିମାପଡ଼ା, ପୁରୀ। ଦୁର୍ଗାଶ୍ରୀ ଗଣନାଟ୍ୟ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୋ ପ୍ରେମ ମୋ ଭାଗ୍ୟରେ ନାହିଁ, ସ୍ଥାନ ଜି ଉଦୟଗିରି, କନ୍ଧମାଳ। ଯାତ୍ରା ରାଜମହଲ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୁମକୁ କହି ଲାଭ ନାହିଁ, ସ୍ଥାନ କନ୍ଦଳ, ନିମାପଡ଼ା, ପୁରୀ। ଯାତ୍ରା ଦରବାର ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଭୁଲିଗଲେ ଭଲ ହେବ, ସ୍ଥାନ ଶିଶୁଆ, ସାଲେପୁର, କଟକ। ଯାତ୍ରା ବନଦୁର୍ଗା ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ରାତିକ ପାଇଁ ମୁଁ ଅସଥି ହେବି, ସ୍ଥାନ ରସୁଣିଆ, ବାଣୀତିଆ, ଭଦ୍ରକ। ଚ୍ୟାଲେଞ୍ଜ ଅପେରା ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ହା କୁଷ୍ଠ ବୋଲି ଯାଉ ଯିବ, ସ୍ଥାନ 700 ଗଡ଼ିଆ, ମୟୂରଭଞ୍ଜ। ରୟାଲ ଚ୍ୟାଲେଞ୍ଜ ଅପେରା ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ମେଘ ସବାରିରେ ବରଷା ରାଣୀ, ସ୍ଥାନ ସୁନାରୁଇ, ବାଲିଆପାଳ, ବାଲେଶ୍ୱର। ଶ୍ରୀକ୍ଷେତ୍ର ଗଣନାଟ୍ୟ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ପ୍ରତିଶ୍ରୁତି ଏଠି ପାଣିର ଗାର, ସ୍ଥାନ ବଡ଼ ଆରିକିଲୋ, ନିମାପଡ଼ା, ପୁରୀ। ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ଅନୁଷ୍ଠାନର ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ କିମ୍ବା ନାଟକ ପରିବେଷଣ ବନ୍ଦ ରୁହେ ତେବେ ଆମେ ଖୁବ୍ ଶୀଘ୍ର ଦେଇଥିବା ସୂଚନାଟିକୁ ଠିକ୍ କରିବାକୁ ଚେଷ୍ଟା କରିବୁ। ରହିଲି, ଦେଖା ହେବା ଆସନ୍ତାକାଲି। ଜୟ ଜଗନ୍ନାଥ। ଭଲରେ ଥିବେ।